ଆଜି ସଂକ୍ରାନ୍ତିରେ ସକାଳୁ ଉଠି ନିତ୍ୟକର୍ମ ସାରିଲା ପରେ ମୁଁ ମନ୍ଦିରକୁ ଚାଲିଗଲି ବାବାଙ୍କ ଆଶୀର୍ବାଦ ପାଇଁ। ବାବାଙ୍କୁ ଆଶୀର୍ବାଦ ଭିକ୍ଷା ମାଗି ଜଗତର କଲ୍ୟାଣ ହେଉ, ସମସ୍ତେ ଭଲରେ ରୁହନ୍ତୁ। ବାବାଙ୍କୁ ପ୍ରାର୍ଥନା କରିସାରିବା ପରେ ମୁଁ ପ୍ରତ୍ୟେକ ମନ୍ଦିର ବୁଲି ସାରିବା ପରେ ମୁଁ ଆସିଲି। ଦେଖିଲି ମନ୍ଦିର ବି ସେତେଟା ଭିଡ଼ ନଥିଲା, ପୁରା ଫାଙ୍କା ଫାଙ୍କା ଥିଲା। ଯେହେତୁ ସକାଳ ଟାଇମ୍ ସମସ୍ତେ ଆସିନଥାନ୍ତି, ମୁଁ ଭଲରେ ଦର୍ଶନ କରି ଫେରିଛି। ଜୟ ବାବା ଏକାନନ୍ଦବାସୀ କି ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଜଗତର ମଙ୍ଗଳ ହେଉ, ଜୟ ଜଗନ୍ନାଥ।